भगवते वासुदेवाय। ओम नमो भगवते पुरुषोत्तमाय। ओम नमो भगवते जगन्नाथाय। नमस्ते कमलनाभाय, नमस्ते कमल मालिने, नमस्ते कमल नेत्राय, नमस्ते कमलाग्रे। नमो नलिन नेत्राय वेणुवाद्य विनोदिने, राधाधर सुधापानं शालिने वनमालिने। हे कृष्ण करुणा सिंधु दीनबंधु जगतपते, गोपीश गोपिका कांतं राधा कांतं नमस्तुते। तप्त कांचन गौरांगी राधा वृंदावनेश्वरी, वृषभानुसुते देवी तुम नमामि हरि प्रिय। भजे ब्रजे कमंडनं समस्त पाप खंडनं, स्वभक्त चित्तरंजनं स्वदेव नंदनंदनं। सुपीछ गुच्छ मस्तकं सुनाद वेणु हस्तकं, सुपीछ गुच्छ मस्तकं सुनाद वेणु हस्तकं। अनंग रंग सागरं नमामि कृष्ण नागरं, नोजगर्भ मोचनं विशाल लोललोचनं, विधूत गोपशोचनं नमामि पद्मलोचनं। करारविंद भूधर स्मितावलोक सुंदर, करारविंद भूधर स्मितावलोक सुंदरं। महेंद्र मानवारणं नमामि कृष्ण वारणं, भजे ब्रजे कमंडनं समस्त पाप खंडनं, स्वभक्त चित्तरंजनं स्वदेव नंदनंदनं। हे करुणार सिंधु कृष्ण प्राणर प्राण को अनंत कोटि दंडवत, तथा सर्वोपरि देखुथिबा एई नारायण शरण जगन्नाथ शरण आमर यूट्यूब प्रचारित प्रसारित देखुथिबा भक्त मानक मध्य अनंत कोटि निवेदन और प्रणाम। विष्णुंकर गद्दार नाम कौन, यह आपण को यही प्रश्न। ये जगन्नाथ शरण नारायण शरण कार्यक्रम रे आमर शेष जाके देखा अनुरोध। यही पर्यायर कार्यक्रम शेष आमे उत्तरटी देबु, से आपण धीर स्थिर सहित ए कार्यक्रम को देखंतु। कहीं कालिया मु डाकिबी तोते, दुखी दुख बातु की, दुखी दुख बातु की न जानू सते। कहीं कालिया मु डाकिबी तोते, जो जनरु गज डाकिला हे देवराज। धाइया से उधारिला, धाइया से उधारिला ताकू के मनते। कहीं कालिया मु डाकिबी तोते। ध्रुव प्रह्लाद डाकिले भकतिर किणी नेले, कोले धरिथिल तांकु, कोले धरिथिल तांकु। से भाग्य की देबु मोते, कहीं कालिया मु डाकिबी तोते। दुखी दुख बातु की, दुखी दुख बातु की न जानू सते। कहीं कालिया मु डाकिबी तोते। सुदामा दुखी दरिद्र देइथिला तोते खुद, देलु ताकु इंद्र पद, देलु ताकु इंद्र पद।
ଡାକିଥିଲା ବୋଲି କେତେ କାହିଁକି କାଳିଆ ମୁଁ ଡାକିବି ତୋତେ। ଆସନ୍ତୁ ଏକ ଶୁଣିବା ସୁନ୍ଦର ଗପଟିଏ। ଉଦ୍ଯୋଗେ ନାସ୍ତି ଦରିଦ୍ରଂ ଜପତ ନାସ୍ତି ପାତକଂ ମୌନେଶ କଳହଂ ନାସ୍ତି ନାସ୍ତି ଜାଗରିତଭ୍ୟଂ। ଉଦ୍ଯୋଗ କଲେ ଦାରିଦ୍ରତା ନଷ୍ଟ ହୋଇଯାଏ। ଜପ କରୁଥିବା ଲୋକ ପାପ ରହେ ନାହିଁ ଏବଂ ଚୁପ୍ ରହିଲେ ଝଗଡ଼ା ହୁଏ ନାହିଁ। ଏହି ଗପରେ ଜଣେ ସାଧୁ ଥିଲେ କି ଭିକ୍ଷାବୃତ୍ତି କରି ଚଳୁଥିଲେ। ତାଙ୍କର କିଛି ପାଖରେ ସଞ୍ଚିତ ଧନ ହୋଇଯିବାରୁ ପାଖରେ ଥିବା ଏକ ଦୋକାନୀକି ଡାକି କହିଲେ, ମୋର ଏହି ଧନ ରଖିଥାଅ, ନିଜ କାମରେ ଲଗାଅ, କିନ୍ତୁ ମୋର ଚାରିଧାମ ଯିବାର ଅଛି, ଫେରିଲା ପରେ ମୋତେ ଏହାକୁ ଯାହା ହେଇଥିବ ସୁଧମୂଳ ଆପଣ ମୋତେ ଦେଇଦେବେ। ଏହା କହି ସାଧୁ ଜଣଙ୍କ ବାହାରି ପଡ଼ିଲେ ସେ ନିଜର ଚାରିଧାମ କରିବାକୁ। କିଛି ବର୍ଷ ବିତି ଯାଇଛି। ତାପରେ ସାଧୁ ଜଣଙ୍କ ହଠାତ୍ ଆସି ପହଞ୍ଚିଲେ ସେଇ ଦେଇଥିବା ସଞ୍ଚିତ ଧନ ପାଖରେ, ଦୋକାନୀ ପାଖରେ, ଏବଂ କହିଲେ, ମୋର ସଞ୍ଚିତ ଧନ ଏବେ ଦେଇଦିଅନ୍ତୁ। ଦୋକାନୀ କିନ୍ତୁ ସାଧୁ ଜଣଙ୍କୁ ଚିହ୍ନି ନ ଚିହ୍ନିଲା ପରି ଅଭିନୟ କରି କହିଲେ, ଆପଣ କେଉଁ ପଇସା ମୋତେ ଦେଇଥିଲେ ମୁଁ ଜାଣିନି। ଶେଷରେ ନିରୁପାୟ ହୋଇ ସାଧୁ ଜଣକ ଫେରିଥିଲେ। କେତେଥର ଏମିତି ମାଗିଲେ, ପୁଣି ମନା କଲେ, ଏମିତି ବିତିଗଲା। ଶେଷରେ ସେ ନିରାଶ ହୋଇ ଫେରିଲେ। ରାଜାଙ୍କୁ ଯାଇ ଜଣାଇଲେ, ଏଇ ଦୁଃଖ ଘଟଣା, ମୁଁ ଏମିତି ଭିକ୍ଷାବୃତ୍ତି କରି ବହୁତ କଷ୍ଟରେ ସଞ୍ଚିତ କରିଥିଲି, ଆଉ ସେଇ ଅମକ ଦୋକାନୀ ମୋତେ ଦେଉନାହିଁ। ରାଜା କହିଲେ, ମୁଁ ତ ସବୁଦିନ ଭ୍ରମଣ କରିବାକୁ ଯାଉଛି, ତୁମେ ଖାଲି ସେଇ ଯେଉଁ ଦୋକାନୀ ତୁମକୁ ପଇସା ଦେଉନାହିଁ, ତୁମେ ଖାଲି ସେଇ ଦୋକାନ ମୁହଁରେ ଠିଆ ହେଇଥିବ, ତାପରେ କ'ଣ ହେବ ମୁଁ ଦେଖିବି। ଠିକ୍ ସେଇଆ ହେଲା। ରାଜା ସବୁଦିନ ଯେମିତି ଭ୍ରମଣ କରିବାକୁ ଯାଆନ୍ତି ଗଲେ। ସାଧୁ ଜଣକ ରାଜାଙ୍କ କଥା ରକ୍ଷା କରି ଦୋକାନ ଆଗରେ ଠିଆ ହେଉଥିଲେ। କିନ୍ତୁ ରାଜା ଏଠି ଡାକ ପକାଇଲେ, ହେ ସାଧୁ ମହାଶୟ, ତୁମେ ମୋର ସଖା ବନ୍ଧୁ, ଆସନ୍ତୁ ଆଉ ଏ ଆମ ରଥରେ ବିଜେ କରନ୍ତୁ। ଏସବୁ ଦୃଶ୍ୟ ଦୋକାନ ସବୁ ଦେଖୁଥାଏ। ସେ ମନେ ମନେ ଭାବିଲା, ଆରେ ମୁଁ ତ ଏହାର ପଇସା ଦେଇନାହିଁ, ଏ ପୁଣି ରାଜାଙ୍କର ସଖା, ପୁଣି ରଥରେ ବସିକି ଗଲେ। କିଛି ବାଟର ରାଜା ସେଇ ସାଧୁ ଜଣଙ୍କୁ ରଥରେ ବସେଇ ନେଇ ଗଲେ। ଅନ୍ୟତ୍ର ଓହ୍ଲେଇ ଦେଇ ସେଠୁ ସେ ରାଜା ଯେ ବିଦାୟ ନେଇଗଲେ। ଏସବୁ ଦୃଶ୍ୟ ଯେତେବେଳେ ଦୋକାନୀ ଦେଖୁଥିଲା, ତାର ମନରେ ଭାରି ଭୟଜାତ ହେଲା। ଏଇ ସାଧୁ ଜଣକ ଏତେ ଛୋଟ ହେଇ ମଧ୍ୟ ମୁଁ ତାକୁ ଯାହାକୁ ଭାବୁଥିଲି ଜଣେ ବଡ଼ ରାଜାଙ୍କ ସହିତ ମଧ୍ୟ ସଙ୍ଗତି ଲାଭ କରି ସାଙ୍ଗ ହୋଇଛି, କାଲି ମୋତେ ହୁଏତ ଫାଶୀ ଦଣ୍ଡ ହୋଇଯାଇପାରେ। ଏହି ଡରରେ ସେ ସାଧୁଙ୍କର ଯେଉଁ ଦୀର୍ଘ କିଛି ବର୍ଷ ହେଲା ଯେଉଁ ସଞ୍ଚିତ ଧନ ଥିଲା, ତାର ସବୁ ସୁଧ ମୂଳ ହିସାବ କରି ନେଇ ସାଧୁଙ୍କ ପାଖରେ ନିବେଦନ କରି କହିଲା, ମୋର ଭୁଲ ହୋଇଯାଇଛି ଆଜ୍ଞା, ଆପଣଙ୍କ ପଇସା ମୁଁ ଠିକରେ ହିସାବ କରିନଥିଲି, ଆଜି ହିସାବ କରି ଆପଣଙ୍କୁ ଫେରେଇ ଦେଉଛି। ଆମେ ଏଇ ଗପରୁ ଏଇଆ ଜାଣିଲେ, ଯଦି ସାଧୁ ଜଣଙ୍କ ଦୋକାନୀକୁ ଦେଇଥିବା ଟଙ୍କା ଆଉ ଆଶା କରିନଥିଲେ ଯେ ମୁଁ ଫେରି ପାଇବି କି ନାହିଁ, କେବଳ ରାଜାଙ୍କୁ ଯାଇ ଗୁହାରି କରିଦେଇଥିଲେ। ରାଜା କେବଳ ହେ ସଖା, ହେ ସହୋଦର କହି ଡାକି ଦେବାରୁ ତାଙ୍କ ପଇସା ଆଜି ଫେରି ପାଇଲେ। ଯଦି ଆମ ଜୀବନରେ ଭଗବାନଙ୍କୁ ହେ ସଖା, ହେ ସହୋଦର କହି ଆପଣେଇ ନେବା, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁସ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆଜି ସାଧୁ ଜଣକ ରାଜାଙ୍କ ଯୋଗୁଁ ହିଁ ତାଙ୍କର ପଇସା ଫେରି ପାଇଲେ। ସେହିଭଳି ଆମ ଜୀବନକୁ ଯଦି ସୁଖମୟ କରିବାକୁ ହେବ, ଭଗବାନଙ୍କ ନିକଟରେ ପଦାର୍ପଣ କରିଦେବା ଉଚିତ। ହସ୍ତାଦପି ନ ଦାତ ଏବଂ ଗୃହାଦପି ଦିଅତେ
ପରୋପକାରାଣର୍ଥେ ବଚନେ ଏକା ଦରିଦ୍ରତା। ପରର ଉପକାର ପାଇଁ କଥା ପଦେ କହିଲେ ନିଜ ହାତରୁ କିମ୍ବା ନିଜ ଘରୁ ଯେପରି ଧନ ସମ୍ପଦ ଚାଲି ଯାଇ ନଥାଏ। ରାଜା ଏଠି କୁଣ୍ଠା ପ୍ରକାଶ କରିନଥିଲେ, ବରଂ ସାହାଯ୍ୟର ହାତ ବଢ଼ିଥିଲେ। ଭଗବାନ ତ ସଦାବେଳେ ଚକାଚକା ଆଖିରେ ଚାହାନ୍ତି, କିନ୍ତୁ ଏତିକି ମଧ୍ୟ ଚାହାନ୍ତି ମୋ ଭକ୍ତ ମୋତେ କେଉଁ ଭଳି ଭାବରେ ଦେଖିବ। କିଏ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହି ହାତ ଟେକିଦେଲା ତ ଗୋପୀମାନେ ମଧ୍ୟ ଆଜି କୃଷ୍ଣଙ୍କୁ ସେଇଭଳି ଭାବରେ ଦେଖୁଥିଲେ। ହେ ପ୍ରଭୁ, ହେ ଦାମୋଦର। ଦୈବଜ୍ୟ ମଧ୍ୟ ତାଙ୍କୁ ଭଗବାନଙ୍କୁ ଶତ୍ରୁ ଉପରେ ଦେଖୁଥିଲେ। ଜୟ ବିଜୟ ଯେ ଅସୁର ହୋଇଲେ ଶତ୍ରୁପଣେ ଦେଖେ ତୁମ୍ଭଙ୍କୁ। ଦେବତା ମାନବ ଭିନ୍ନ ଭିନ୍ନ ରୂପେ, ଦେବତା ମାନବ ଭିନ୍ନ ଭିନ୍ନ ରୂପେ ଦେଖିଲେ ସେ ଚକା ଆଖିକୁ। କିଏ ଦେଖିଛି ସେ ଜଗନ୍ନାଥଙ୍କୁ, କିଏ ଜାଣିଛି ସେ ଜଗନ୍ନାଥଙ୍କୁ, କିଏ ଦେଖିଛି ସେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖିବା ମଧ୍ୟ ମୁସ୍କିଲ ଆଜି ହେଇଯାଉଛି। ଜୟ ବିଜୟ ମଧ୍ୟ ପାଖରେ ଦୁଆରପାଳ ଭାବରେ ରହି ରହି ଆଜି ନା ଆମେ ଭଗବାନଙ୍କୁ ଦେଖିନେ, କିଏ ଗୋଟେ ହୁଏତ ଯାଉଛି, କିନ୍ତୁ ଭଗବାନ ବୋଲି ଆମେ ଦେଖିନେ। ଆଜି ତାଙ୍କ ମନରେ ଶତ୍ରୁପଣ ଭାବ ଜାଗ୍ରତ ହେଲା। ଏହା ଭଗବାନ ଜାଣିପାରିଲେ, ଆରେ ତମେ ମୋର ଭକ୍ତ, ଯିଏକି ଜୟ ବିଜୟ, ଯିଏ ଭଗବାନଙ୍କ ସାଥିରେ କେବଳ ସାଙ୍ଗ ହୋଇଯାଏ, ସାରୂପ୍ୟ ସାମୀପ୍ୟ ଲଭେ। ସାରୂପ୍ୟ ପାଖରେ ରହିଲା, ଭଗବାନ ରୂପ ଯେମିତି ଜୟ ବିଜୟଙ୍କ ରୂପ ମଧ୍ୟ ସେମିତି। ସାମୀପ୍ୟ ଆଉ ସାଦୃଶ୍ୟ, ଭଗବାନ ଯେପରି ଶଙ୍ଖଚକ୍ର ଗଦାପଦ ଧରନ୍ତି ଆଉ ସେହିପରି ଜୟ ବିଜୟ ମଧ୍ୟ ଚାରି ହାତ। ସାଦୃଶ୍ୟ, ସାମୀପ୍ୟ ଆଉ ସାରୂପ୍ୟ ମଧ୍ୟ ଲଭିଲେ, ତଥାପି ସେ ଭଗବାନଙ୍କୁ ଦେଖିନାହାନ୍ତି, ଦେଖିବାର କେବଳ ଅଭିନୟ କରୁଛନ୍ତି। ତାଙ୍କ ମନରେ କ୍ରୋଧ ଯେତେବେଳେ ପ୍ରକାଶ ହୋଇଛି, ଭଗବାନ ଏହା ଜାଣିଲେ। ତାପରେ ଯିଏକି ତଳକୁ ଆସିକି ସତ୍ୟ ତୃତୀୟା ଦ୍ୱାପରରେ ତାଙ୍କର ନୀଳା ଚାଲିଲା। କେତେବେଳେ ହିରଣାକ୍ଷ ହିରଣ୍ୟକଶ୍ୟପ ହୋଇ ଜାତ ହେଲେ ତ ଜୟ ବିଜୟ, ଆଉ କେତେବେଳେ ଦନ୍ତବକ୍ର ଶିଶୁପାଳ ହୋଇ ଜନ୍ମ ହେଲେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି। ସେ ଏହା ଭାବିଲେ, ମୋତେ ଅନେକ ବାର ମାରିଛନ୍ତି ପ୍ରଭୁ, ହେଲେ ମୋକ୍ଷ ଦେଇପାରୁନାହାନ୍ତି ଜୟ ବିଜୟକୁ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି। ଭଗବାନ ଶେଷରେ ରାବଣ ଆଉ କୁମ୍ଭକର୍ଣ୍ଣ ହିରଣ୍ୟକଶ୍ୟପକୁ ଏଭଳି ଭାବରେ ତାଙ୍କୁ ଆସିକି ଉଦ୍ଧାର କରିଛନ୍ତି। ଏବଂ ନୀଳାଖେଳାରେ ଭାଗବତ ମାଧ୍ୟମରେ ଏଇ ଆମକୁ ଜଣେଇଛନ୍ତି, ମୁଁ କେବଳ ଭକ୍ତର ମମଃ ଭକ୍ତାନୁପ୍ରିୟ। ଭକ୍ତ ଯେଉଁ ରୂପରେ ମୋତେ ଚାହୁଁଛି ମୁଁ ସେଇ ରୂପରେ ଦେଖାଦେଇଛି। ମତ୍ସ୍ୟକଶ୍ୟପ, ବରାହ, ନୃସିଂହ, ବାମନ, କେତେବେଳେ ରାମ ହୋଇଛନ୍ତି ତ କେତେବେଳେ କୃଷ୍ଣ ହୋଇଛନ୍ତି। ଏହି ଏପିସୋଡ଼ରେ ପ୍ରାରମ୍ଭରୁ ଆମ୍ଭେ ଗୋଟିଏ ପ୍ରଶ୍ନ ପଚାରିଥିଲୁ ଯେ କି ବିଷ୍ଣୁଙ୍କର ଗଦାର ନାମ କ'ଣ ଥିଲା। ବିଷ୍ଣୁଙ୍କର ଗଦାର ନାମ ହେଲା କୌମୋଦିକି। କୌମୋଦିକି ଗଦା ତେଜେ ଦୈତ୍ୟ ବଳ ନାସି, ଅସୁର ଆରଣେ ମହା ଦାବାଗ୍ନି ସ୍ୱରୂପ, ଦୈତ୍ୟ ତେମ ଛେଦନକୁ ଠାର ବହୁ ଦର୍ପ, ସାରଙ୍ଗ ଧନୁ ଧରିଣ ରୂପୁ ବଳ ନାସି, କୌମୋଦକୀ ଗଦା ତେଜେ ଦୈତ୍ୟ ବଳ ଧ୍ୱଂସୀ। ଏହା ଧ୍ରୁବ ଚରିତରେ ସେ ନିଜେ ପ୍ରଭୁ ବର୍ଣ୍ଣନା କରିଛନ୍ତି ଶୁକଦେବ, ଯାହାକି ଓଡ଼ିଆ ଭାଗବତର ଦ୍ରଷ୍ଟା ଜଗନ୍ନାଥ ନିଜେ ଲେଖିଛନ୍ତି। କୌମୋଦକୀ ଗଦା ତେଜେ ଦୈତ୍ୟ ବଳ ଧ୍ୱଂସୀ, ମହାଦୈତ୍ୟ ନାଶନେ ସେ ନନ୍ଦକ ଧାରଣ, ନମୋ ଲକ୍ଷ୍ମୀପତି ଦୈତ୍ୟଙ୍କର ନିଷୂଦନ, ବାସୁଦେବ ନମସ୍ତୁଭ୍ୟ ଦେବକୀ ନନ୍ଦନ, ପ୍ରଦ୍ୟୁମ୍ନାଦି ଅନିରୁଦ୍ଧ ଅବ୍ୟକ୍ତ କାରଣ, ଅଂଶକେଶୀ ଚାଣୁର ପୁତନା ଦର୍ପହାରୀ, ନିଗୁଡ଼ ବନ୍ଧନୁ ପିତା ମାତାଙ୍କୁ ଉଦ୍ଧାରୀ, ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ଦୈତ୍ୟଙ୍କ ପ୍ରାଣ ହତ, ନାରାୟଣ ନରକନାଶନ ପାପହାରୀ, ବାମନାୟ ନମସ୍ତୁଭ୍ୟ ନମୋ ନରହରି, ଅନନ୍ଦାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଗର୍ଭଦୈଲ ଦଳି, ଶିଶୁବାଳ ପ୍ରାଣ ହତ
ଅସୁର ଦଳନ ଦାନବାନ୍ତକ ଶ୍ରୀକୃଷ୍ଣ ଜୟ ନାରାୟଣ ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦ ବାଳ ନମସ୍ତେ ପୁଣ୍ଡରୀକାକ୍ଷ ଧନୁଜେନ୍ଦ୍ର କାଳ। ଭାଗବତର ସବୁ ନବାକ୍ଷରୀ କେବଳ ଚତୁର୍ଥ ସ୍କନ୍ଦ 8, 9, 10 ଧ୍ରୁବ ଚରିତ ଏହା ହେଲା 14 ଅକ୍ଷରୀ, ଯାହାକି ଜଗନ୍ନାଥ ଦାସଙ୍କ ନିଜ ଲେଖା। ଆଉ ସବୁ ଯିଏକି ମନେଇ ସାହୁ ଏକ ତେଲି, ଯାହାକୁ ଜାତିରେ ସେ ତେଲି ଯାହାକୁ ନବାକ୍ଷରରେ ପୂରଣ କରିଛନ୍ତି। ଏହା ତ ପୁଣି ପରେ କେତେବେଳେ ଆଲୋଚନା କରିବା। ଜଗନ୍ନାଥ ଶରଣ, ନାରାୟଣ ଶରଣ।